ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ମୁଁ ଦେଖା କରିଥିଲି ମୋର ଆଶିଷା ଡାର୍ଲିଂ ସହିତ। ବହୁତ ଦିନ ପରେ କ'ଣ, ବହୁତ ବର୍ଷ ପରେ କହିବାକୁ ଗଲେ ବି ଚଳିବ। ହେଲା, ତାପରେ ଆମେ ଟିକେ ଦହିବରା ଖାଇ ଦେଇଥିଲୁ, ବାହାରି ପଡ଼ିଥିଲୁ ଘୁମି ଘୁମି କରିବା ପାଇଁ। ବାହାରର ପାଗଟା ବହୁତ କୋହଲା ଥିଲା, ମାନେ ବର୍ଷା ଖାଲି ପକେଇ ଆସୁଥିଲା। ବାଟରେ ରାମ ମନ୍ଦିର ପଡ଼ିଲା। ମୋତେ ଡାର୍ଲିଂ କହୁଛି, ଦେଖେ ରାମ ମନ୍ଦିର। ମୁଁ କେବେ ରାମ ମନ୍ଦିର ଭିତରକୁ ଯାଇନି, ବାହାରୁ ଦେଖିଛି। ମୁଁ କହିଲି, ଠିକ୍ ଅଛି, କେବେ ଟାଇମ୍ ହେଲେ ଆସିବେ, ରାମ ମନ୍ଦିର ବୁଲିକି ଯିବା। ଆଉ ଏବେ ବି ମନ୍ଦିର ବନ୍ଦ ଥିଲା, ତ ସେଥିପାଇଁ ଯାଇନଥିଲୁ। ଏଇଟା ହେଲା ମୋର ବସିବା ମୋ ବସ୍ରେ ଫାଷ୍ଟ ଏକ୍ସପିରିଏନ୍ସ। ପ୍ରଥମ ଥର ବସିଲି, କାହିଁକିନା ମୁଁ ଦୂରରୁ ଦେଖିଲେ ମୋ ବସ୍କୁ ମୋତେ ଡର ଲାଗେ, କାହିଁକିନା ଯେଉଁ ଆକ୍ସିଡେଣ୍ଟ ନ୍ୟୁଜ୍ ସବୁ ମୁଁ ଶୁଣେ, ମୋତେ ଦେଖିଲେ ମୋ ବସ୍କୁ ବହୁତ ଡର ଲାଗେ। ମୁଁ ବି ନିଜେ ଫିଲ୍ କରିଛି। ଯେତେବେଳେ ବସ୍ରେ ଆସିଲି, ବହୁତ ଭିଡ଼ ଥିଲା, ପଛରେ ସିଟ୍ ପାଇଲି ବସିବା ପାଇଁ। ତାପରେ ଆମେ ଯାଇଥିଲୁ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ମୁଁ ଆଗରୁ ବହୁତ ଥର ଆସିଛି, କିନ୍ତୁ ଆସିବା ସହିତ ଆସିକି ଆମେ ଏଠି ବହୁତ ମସ୍ତି କରିଛୁ। ତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଯାଇଥିଲୁ ଖାଇବା ପାଇଁ। ଆମେ ଗୋଟିଏ ମିଲ୍ ହିଁ ଅର୍ଡ଼ର କରିଥିଲୁ, କାହିଁକିନା ଆମେ ଖାଇଥିଲୁ ଦହିବରା, ତ ଇଚ୍ଛା ନଥିଲା। ଆମେ ଡାର୍ଲିଂର ମୋର ଗୋଟିଏ ମିଲ୍ ଖାଇଥିଲୁ। ଏଠି ସେ କହୁଛି ଯେ ଗୋଟିଏ ମିଲ୍ ସେୟାର କରି ଖାଇଲେ ଫ୍ରେଣ୍ଡସିପ୍ଟା ଷ୍ଟ୍ରଙ୍ଗ ହୁଏ। ଆଉ ଏତେ ଷ୍ଟ୍ରଙ୍ଗ ଯେ ଦେଖା ହେବା ପାଇଁ ଆମ ଫ୍ରେଣ୍ଡସିପ୍ ହେଇଯାଇଥିଲା ଗୋଟିଏ ମିଲ୍ ହଷ୍ଟେଲରେ ଖାଇ ଖାଇକି ଯେ 2 ବର୍ଷ ଲାଗିଗଲା ଦେଖା କରିବା ପାଇଁ। ତ ଆମେ ଖାଇସାରିକି ଟିକେ ଫଟୋ ଉଠେଇଥିଲୁ। କେତେ ଜଲ୍ଦି ଆଶିଷା ସହିତ ଟାଇମ୍ ପଳଉଥାଏ, ଜଣା ବି ପଡ଼ୁନଥାଏ। ଭାରି ଦୁଃଖ ଲାଗୁଥାଏ ଘରକୁ ଯିବୁ ବୋଲି। ଏଠି ଆଶିଷା ଫଟୋ ଉଠଉଛି, ମୁଁ ଭିଡ଼ିଓ କରୁଛି, ସେଥିପାଇଁ ହସ ଲାଗିଲା ତ ଫଟୋଟା ବେକାର ହେଇଗଲା ବୋଲି। ତାପରେ ବସିକି ବାହାରି ପଡ଼ିଲୁ ଗୃହ ଅଭିମୁଖୀ। ଯେତିକି ସମୟ ଆଶିଷା ସହିତ ଦେଖା ହେଲା, କଥାବାର୍ତ୍ତା, ଦୁଃଖ ସୁଖ ସେୟାର କଲୁ, ବହୁତ ଭଲ ଲାଗିଲା। କିନ୍ତୁ ଆହୁରି ବି ଦୁଃଖ ଲାଗୁଥିଲା ଘରକୁ ଆସିବି ଭାରି ବୋଲି।